ଆଜିକାଲି କା ମହଙ୍ଗା ଦୁନିଆରେ ବରା ଆଉ ଘୁଗୁନି ଏକ ଟଙ୍କିଆ କୋଉଠି ଖାଇଛନ୍ତି କି? ତ ଆଜି ଆସନ୍ତୁ ଖାଇବା ଡମଣା ଛକରେ ଏକ ଟଙ୍କିଆ ବରା ଆଉ ଘୁଗୁନି। ବରା ଘୁଗୁନି ରହିଲେ 25 ଟଙ୍କା ପ୍ଲେଟ ରହିବ। ଦେଖନ୍ତୁ ଏ କୁନି ଝିଅ ପାଠପଢା ସାରି ବାପାଙ୍କୁ କେମିତି ଇଭିନିଂରେ ହେଲ୍ପ କରୁଛ। ଏକ ଟଙ୍କାରେ ବରା ଆଉ ଘୁଗୁନି ଭୋପାଲ ହେଇଛି। ଏଥିରେ ଆମର 10 ବରା ରହୁଛି, ତା ସହିତ ଘୁଗୁନି ପିଆଜ। ସୋ ହ୍ୟାଲୋ ଫ୍ରେଣ୍ଡ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ତ ଆଜି ଆମେ ଆସିଯାଇଛୁ ଡମଣା ଛକକୁ। ଏଇଟା ହେଉଛି ଡମଣାର ଟ୍ରାଫିକ୍। ଟ୍ରାଫିକ୍ର ଲେଫ୍ଟ ପଟକୁ ଅଛି ତାଙ୍କର ଷ୍ଟଲ୍, ଯେଉଁଠି ବାପ ଆଉ ତାଙ୍କ ଝିଅ ଏ ଗୋଟେ ଛୋଟିଆ ଷ୍ଟଲ୍ଟେ ଦେଖିପାରୁଛନ୍ତି। ସନ୍ଧ୍ୟା ହେଲେ ଏଠି କେତେ ଭିଡ଼ ହେଉଛି, ଏଠି ଏକ ଟଙ୍କିଆ ବରା ଆଉ ଘୁଗୁନି ମିଳୁଛି। ତ ଚାଲନ୍ତୁ ଆମେ ବି ଯିବା ଆଉ ଟ୍ରାଏ କରିବା। ବରା ଘୁଗୁନି ରହିଲେ 25 ଟଙ୍କା ପ୍ଲେଟ ରହିବ। ପ୍ଲେଟଟାରେ କେତେଟା ଦେଉଛନ୍ତି? 10 ପିସ୍ ରହିବ। ଏଇଟା ମାନେ କେତେ ଟଙ୍କା ଲେଖେ ରହୁଛି? ଏଇଟା ଆମର ଖାଲି ଘୁଗୁନିଟା ଖାଇଲେ 20 ଟଙ୍କା, ବରା ଘୁଗୁନି ଖାଇଲେ 25 ଟଙ୍କା। ଆଚ୍ଛା, କେତେ ବର୍ଷ ହେଲା ଷ୍ଟଲ୍ ଖୋଲିଲାଣି? ଦୋକାନ ମୋର ଏଠି ଆସିକି 98 ଦୋକାନ। ଆପଣ ଏଇଟା କେତେବେଳେ ଲଗାଉଛନ୍ତି ଆଣିକି ଷ୍ଟଲ୍ଟା? କେତେ ମୋର ଆଗେ ସକାଳୁ ଚାଲେ, ଏଇଟା 10 ବର୍ଷ ହେଲା ଖଣ୍ଡେ। ବାପା ତାଙ୍କର ଏଠି ଆସି ବରା ଛାଣନ୍ତି ଆଉ ତାଙ୍କ ଝିଅ ପାଠପଢା ସାରି ସନ୍ଧ୍ୟା ହେଲେ ତାଙ୍କୁ ହେଲ୍ପ କରନ୍ତି। ତ ଦେଖୁଛନ୍ତି ଏବେ ଗରମ ଗରମ ବରା ଛଣା ଚାଲିଛି। ତ ଆମେ ଏବେ ଆସନ୍ତୁ ଟ୍ରାଏ କରିବା ବରା ଆଉ ଘୁଗୁନି। ଯଦି ଆପଣମାନେ କେବଳ ଘୁଗୁନି ଖାଉଛନ୍ତି ଆପଣମାନଙ୍କୁ ପଡ଼ିବ 20 ଟଙ୍କା, ଯଦି ଆପଣ ବରା ଆଉ ଘୁଗୁନି ଖାଉଛନ୍ତି ତାହେଲେ ଆପଣମାନଙ୍କୁ ପଡ଼ିବ 25 ଟଙ୍କା। ତ ଚାଲନ୍ତୁ ଆଜି ଆମେ ଟ୍ରାଏ କରିବା ଏକ ଟଙ୍କିଆ ବରା ଆଉ ଘୁଗୁନି। ଛୋଟ ଝିଅ ହେଲେ ବି କେମିତି ଦେଖନ୍ତୁ ଆଗେଇ ଆସିଛନ୍ତି, ବାପାଙ୍କୁ କେମିତି କାମରେ ହେଲ୍ପ କରିବେ। ଜାଗାଟା ଏତେ ଗହଳି ଥିଲା ଯେ ଆମକୁ ପାଖାପାଖି 15 ବରା ଖାଇବା ପାଇଁ ୱେଟ୍ କରିବାକୁ ପଡ଼ିଲା। ତ ସନ୍ଧ୍ୟା ହେଲା ମାନେ ଏତେ ଭିଡ଼ ହେଇଯାଉଛି, ଏତେ ଭିଡ଼ ହେଇଯାଉଛି ଯେ ଆପଣମାନେ ବି ଆସିଲେ ଏଠି ଟିକେ ୱେଟ୍ କରିବାକୁ ପଡ଼ିବ ଯଦି ଆପଣମାନଙ୍କୁ ଏତେ ଟେଷ୍ଟି ଟେଷ୍ଟି ବରା ଆଉ ଘୁଗୁନି ଖାଇବାର ଅଛି। ତ ବହୁତ ସୁନ୍ଦର ଦେଖାହଉଛି। ଏବେ ମୁଁ ଟ୍ରାଏ କରୁଛି ଆଉ ଆପଣମାନଙ୍କୁ କହୁଛି କେମିତି ଲାଗୁଛି ଏହାର ଟେଷ୍ଟ। ଭଲ ଲାଗୁଛି। 20 ଟଙ୍କାରେ ପେଟ ଫୁଲ୍ ହେଇଯିବ। ତ ଏଥିରେ ଆମର 10 ବରା ରହୁଛି, ତା ସହିତ ଘୁଗୁନି ପିଆଜ ଆଉ ଧନିଆ ପତ୍ର ରହୁଛି। ତ ଆପଣମାନେ ବି ଆସନ୍ତୁ ଏଇଠି ଟ୍ରାଏ କରନ୍ତୁ ଘୁଗୁନି ବରା। ଏଭଳିଆ ଯଦି କିଛି ଆଫୋର୍ଡେବଲ୍ ପ୍ରାଇସ୍ରେ ନ୍ୟୁ ନ୍ୟୁ ଖାଦ୍ୟ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ସେତିକି ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।